ସରକାରଙ୍କର ଏତେ ଡର କାହିଁକି? ଇଏ ସ୍ୱାସ୍ଥ୍ୟ କର୍ମଚାରୀ ଉପରେ ନାଲି ଆଖି ସରକାରଙ୍କର ପଡ଼ିଲା। ସରକାରୀ କର୍ମଚାରୀ ଯେଉଁମାନେ ଇଏ ସେମିତି କିଛି ଏମର୍ଜେନ୍ସି ପଡ଼ିନାହିଁ ବା ବନ୍ୟା ବାତ୍ୟା ହେଇନାହିଁ, ଏସ୍ମା ଲାଗିବାର କୌଣସି ଯଥାର୍ଥତା ବା କାରଣ ନାହିଁ, କି ସରକାର ଯେଉଁଭଳି ଭାବରେ ନାଲି ଆଖି ଦେଖେଇବା ହେଉ ବା ଜବରଦସ୍ତି ଏ କଥାଟାକୁ କେଉଁଠି ନା କେଉଁଠି ସରକାରଙ୍କ ଡର ପଶିଛି କାଳେ କେତେବେଳେ କିଏ ଆନ୍ଦୋଳନ କରିବ, ଏଇଥିପାଇଁ ଯେ ସରକାର ସେମାନଙ୍କ ପ୍ରତି ସଚେତନ ନୁହେଁ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି ଓଡ଼ିଶାରେ, ଯେଉଁଥିପାଇଁ କି ସରକାରଙ୍କ ଡର ଅଛି ଏବଂ ସେମାନଙ୍କର ଯାହା ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ମଧ୍ୟ ପ୍ରଥମ ଆବଶ୍ୟକତା ଅଛି ରାଜ୍ୟ ସରକାରଙ୍କର। ଗୋଟେ କଥା ଆମେ ଚିନ୍ତା କରିବା ବି ଦରକାର ଯେ ଜୋର ଜବରଦସ୍ତ କରିକିରି କୌଣସି ସ୍ୱାସ୍ଥ୍ୟ କର୍ମଚାରୀ ଠାରୁ ବା ସ୍ୱାସ୍ଥ୍ୟ ସେବା ଆଦାୟ କରାଯାଇପାରେ ନାହିଁ, ସିଏ ବି ଜଣେ ମଣିଷ ଏବଂ ତାକୁ ତା'ର ଯେତିକି ଡ୍ୟୁଟି କରିବା କଥା ତା'ର ଯେତିକି ପ୍ରାପ୍ୟ ପାଇବା କଥା ସେ କଥା ମଧ୍ୟ ତା'ର ଯଦି ମନ ହେବ ଏବଂ ତା'ର ଯଦି ମାନେ ଦାୟିତ୍ୱବୋଧ ମନରେ ସୃଷ୍ଟି ହେବ ତାହେଲେ ସେ ଠିକ୍ ସେବା ଦେଇପାରିବ। ଏ ସରକାରଙ୍କର ନାଲି ଆଖିରେ ସେ ସେବା ଦେବ ଏ କଥା ସରକାର ଭାବିବା ଭ୍ରମ, ଏବଂ ସରକାର ନାଲି ଆଖି ନ ଦେଖି ବରଂ ସେମାନଙ୍କର କେଉଁ ଆବଶ୍ୟକତା, କେଉଁଠି ସରକାରଙ୍କ ଡର କ'ଣ ଅଛି ଏବଂ କାହିଁକି ଡରୁଛନ୍ତି ସରକାର, ସେ କଥା ସେଇ ଡର ଯେଉଁ ରହିଛି ସେ ଡର ନ କରିକିରି ତା'ର ସମସ୍ୟାର ସମାଧାନ ସେମାନଙ୍କର କରନ୍ତୁ ଯାହାଫଳରେ ହେବ, କାରଣ ସେମିତି କିଛି ଆବଶ୍ୟକତା ପଡ଼ିନାହିଁ ଏବେ ବନ୍ୟା ବାତ୍ୟା ହେଇନାହିଁ ଯେ ଏସ୍ମା ଲଗାଇଦେବା, ଇଏ ସରକାରଙ୍କର ଡରକୁ ପରିପ୍ରକାଶ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।